हेलो फ्रेंड्स, जय मा शिवाने, जय मा शिवाने सर, सबको मोर नमस्कार। आउ फेर थे मोर न्यू ब्लॉग रे आपन को स्वागत। तो एडा आज आम प्रोग्राम अच्छे रफा काल रे आमर देखे आम ऑनर आउटा आम पहुँची गलुन रफा काल। तो पिला मैंने भी आसन सब अलिंग भाई एडा बसे देखे पिला धीरे धीरे आसन सब नहीं आसबार चली। तो देखो सबको चल आज रफा काल पूरा बहुत धमाका प्रोग्राम हवा। तो ब्लॉग रे लास्ट तक मनी रहें सब किसी देखोजे। आज आ गोटे कथा, आज डबल प्रोग्राम अच्छे, आज दुटा अच्छे, दिन बेली गुट अच्छे और संध्या टाइम गुट अच्छे। तो ब्लॉग रे मनी रही सब किसी देखो आप देखुवे आम मालिक घर केटीएम ड्यूक आउटा तक घर आईटा आम विजु दादा बिल आसी गले ना आउ भितरे के अच्छे चल देखो भितरे आमर गाड़ी क्वार्टर आमर क्वार्टर भी आगर देखे थी थे भीतर अंधार है निशान मैंने सुखा है वर्षा हो टे वर्षा पागे आज सैडा सामान हटा। नमस्कार नमस्कार आगे आम रोशन भाई झान प्लेयर टा तार झान सल खोजे देखु थे अंधारा सल खोजे। मॉर्निंग मॉर्निंग आईटा आमर मोरा भाई दासा मास्टर आमर अभी आज्ञा गला सिकले ना अभी आज्ञा जोहार कहाँ के जाओ रे रोशन कर मोबाइल रे देखु थे डबल ढोले आई गले ना एटा शिवानी लाइट बोर्ड देखो लाइट बोर्ड टे अच्छे नेक्स्ट गाड़ी लगवा यहाँ गाड़ी बाहर यहाँ क्वार्टर रु पिला मैंने सब आसीगले देखु थे सब जमा हो गले धीरे धीरे सब है करबू देखु थे निशान बुही बुही जाऊर बसुदेव बारिक निशान बही सैड अभी आज्ञा हो देख से लगे मास्क पिंधि आगे दुटा स्टार जो विजय आर कण कर पड़सी कह रफा खाल गाँव भर आड़े जो देख देखो आमर गाड़ी सैडे लगी सारा ना गाड़ी जन लगी ना रफा खाल देख छोट गांडी गुटे दुटा गुआर देखि थन रफा खाल गाँ टे आप आर पार्टी के तो सब देखी गाँव बिल टे देखी मुझ बाकी रफा कर अलग गाँव रब अलग गाँव रजे माँ नमासी माँ एटा
ଏଇଟା ଗାଡ଼ି ଲାଗିଛି ଏଇନା ପ୍ରୋଗ୍ରାମ୍ ଆମର ହେବା, ଟିକେ ବର୍ଷା ହେଇଯାଇଛି, ଏଇଟା କାଦୁଅ ମାନେ ହେଇଯାଇଛି, ଦେଖୁନ୍ ପ୍ୟାନ୍ ହେଇଯାଇଛି ଟିକେ। ଆଗରୁ ଯେତେବେଳେ ଆମର ଗାଡ଼ି ନୂଆ ନୂଆ ହେଇଥିଲା ଆମେ କ୍ଲବ୍ରେ ଏଇଟା ଶୋଉଥିଲୁ, ଆଉ ବାହାରେ ଏଇଟା ଖରା ମାସ ଏଇନା ଶୋଉଥିଲୁ, ଏଇଟା ଏବେ ଏଇଟା ବନିଯାଇଛି, ନହେଲେ ଏଇଟା ଆମର ଡେରା ହେଇଥିଲା ଆଗରୁ, ଭିତରେ ଶୋଉଥିଲୁ ନହେଲେ ଖରା ମାସେ ବାହାରେ। ତାପରେ ଏଇଟା ନୂଆ ହେଲା କି ସେଇଟା ଏଇଟା ହେଇଛି।
ଏଇଟା ବରାତ ସରିଗଲା ଇନ, ଏଇଟା ବର୍ଷା ହଉଥିଲା, ଏଇଟା ଅଟକିଥିନୁ ପ୍ରଶାସନ କରିକିରି ଏତେ ଦୂର, ଏଇଟା ବର୍ଷା ହେଲା ତ ଇନ ଅଟକିକିରି ଏଇଟା ବାହାରୁ ଏବେ ଏଇଟା ପିଲାମାନେ ଖାଇ ଖୁଆ କରି ଏଇଟା ଟିକେ ଯାଉଛନ୍ ବାହାରକେ। ବର୍ଷା ବହୁତ ହେଇଗଲା ତ ସେଥିଲାଗି ଅଟକିଥିନୁ। ତ ଏଇଟା କେନ୍ ଗାଁ ଯିମୁ, କେନ୍ ଗାଁ ଯିମା, କେନ୍ ଗାଁ ବରାତି ଯିମା, କେନ୍ ଗାଁ ଅତାବିରେ ଆଡ଼େ ଏଇଟା ବରାତି ଯାଉଛୁ, ସେ ଗାଁ ପହଞ୍ଚିଲେ କହୁଛେ ଆପଣମାନଙ୍କୁ। ତ ବର୍ତ୍ତମାନ ଏଇଟା ପହଞ୍ଚିଗଲୁ ଆମେ କୁଲୁଣ୍ଡା, ଦେଖୁଥିବେ ବହୁତ ଲୋକ ବି ଦେଖ୍ବାର୍ ଲାଗି ଭିଡ଼ ହେଇଯାଇଛନ୍, ଆଉ ଏବେ ନାସ୍ତା କର୍ବାର୍ ଲାଗି ଏଇଟା ଯାଉଛୁ। ରାତି ସରିଗଲା ଆମର, ତ ଫେର ଯାଉଛୁ ଆଉ ଗୋଟେ ଠାଣ୍ଡି ଏଇଟା ବସିଲା ଏଇଟା ଆଉ ସେ ଜାଗାରେ ପହଞ୍ଚିଲେ ବି ସେ ଲୋକ ବି ଦେଖୁଛେ। ଆଉ ଏଇଟା ଯାଉଛୁ ବଲାଙ୍ଗୀର ସାଇଡ଼୍, ଏଇଟା ଅତାବିରା ପାସ୍କେ ଯାଇଥିନୁ, ଅତାବିରା ପାସ୍ରୁ ଫେର ବଲାଙ୍ଗୀର ଆଡ଼େ ଯାଉଛୁ। ଫାଇନାଲି ଏଇଟା ପହଞ୍ଚିଗଲୁ ଆମେ
ଆଉ ଗୋଟେ ହେଇଗଲା ବେଶୀ ଟାଇମ୍ ହେଇଗଲା ଦଶ ହେଇଗଲା ଆଉ ଇନୁ ଫେର ରାତିରେ ଯିବାର ଅଛି ମୋଡ଼ ମଡ଼ା ତ ଏବେ ଏଇଟା ବଜା ବଜା କରମ ବର୍ଷା ବହୁତ ହଉଥିଲା ବହୁତ ହଉଛନ୍ତି ଆଉ ଏବେ ପ୍ରୋଗ୍ରାମ ଷ୍ଟାର୍ଟ କରମା ତ ଏଇଟା ପ୍ରୋଗ୍ରାମ ଆମର ସରିଲା ରାତି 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 ଗୁଡ଼ା ଆସିଗଲୁ ସାଲା ଗୁଡ଼ାରେ ଆମେ ଏଇଟା ଆସିଦିନ ଗୋଟେ କିଛି ନାଇଁ ଉଠୁଛୁ ପୁରା ଦେଖୁଛି ମୁଁ ବି ନିଜେ ଗଲି ଆଉ ସବୁ ଉଠୁଛନ୍ଟା ଆଉ ଆସିଛନ୍ତି କାଲି କାଲି ତ ଭଲ ପ୍ରୋଗ୍ରାମ ହେଇଗଲା ପିଲାମାନେ ବହୁତ ପରିଶ୍ରମ କରିଲେ ସେଥିଲାଗି ବହୁତ ଲେଟ୍ ତକ ଶୁଇ ଦେଉଛନ୍ ଦେଖୁଥିବେ ଆର ଆମେ ଆଜି ବୋଲି ଆଣୁନ ଆର ଆମର ଛୁଟି ହେଇଗଲା ଦୁଇ ଦିନର ବାଦ କାଲି ଦୁଇଟା ପ୍ରୋଗ୍ରାମ ଥିଲା ବହୁତ ପରିଶ୍ରମ କରିଦେଇଛନ୍ କି ସେଥିଲାଗି ଶୋଇ ପଡ଼ିଛନ୍ ଆମର ଢୋଲିଆ ଘୋର ନିଦ୍ରାରେ ପୁରା ଖାଲି ବର୍ଷା ବର୍ଷାରେ ବି ପ୍ରୋଗ୍ରାମ କରାଯାଇଛି ଏଇଟା ଆମେ ଏଇନେ ଏଇଟା ପେମେଣ୍ଟ ନେଇ ଯାଉଛୁ ଆମର ଅଫିସ ନେଇକି ଏଇଟା ଦେଖୁଥିବେ ଏଇଟା ସାଲେଭଟା ଆମର ଛକ ଆମର ଏରିଆର ସବୁ ପାର୍ଟି ଆମର ପିଲାମାନେ ସବୁ ଇନ ଦେଖିଛୁ ଉଠେସୁ ଏ ଜାଗାରେ ଆମର ପିଲେ ବି ଇନ ଅଟକିଛୁ ରାତି ଶୁଇ ଦେସୁ ଇନ ଉପରେ ଏଇଟା ଆମର ଅଫିସ ଅଛି ଛୁଟିଆଟା ଗୋଟେ ଖୋଲା ହେଇଛି ଖୋଲା ହେଇଛି ସେନ ପେମେଣ୍ଟ ଫେମେଣ୍ଟ ଆସି ସିଡ଼ିରେ ଚଢ଼ିକିରି ଏଇଟା ଉପରେ ଯାଆସୁ ଏଇଟା ଆସୁଛନ୍ ସବୁ ମୁନା ମୁନି ଧରିକିରି ଦିନେ ଥିଲା ଏ ସବୁ ଜରି ବ୍ୟାଗ ମାନେ ଆଣିଛନ୍ ଆର୍ ସେମିତିଟା ଗେମ୍ ଖେଳିବାରେ ବ୍ୟସ୍ତ କାଁ ଗେମ୍ ଖେଳୁଛନ୍ ଦେଖିପାରୁଥିବେ ଆପଣମାନେ ଖେଳୁଥିବେ ବୋଧେ ମାର ମାର ତିରିଶ ଟଙ୍କା ଏଇଟା ଖେଳିଛେ ଏବେ ତ ଖେଳିଛନ୍ କାଲି ରାତି ବେଶ ପ୍ରୋଗ୍ରାମର ବ୍ଲଗ୍ ଟିକେ ବେଶୀ ବନେଇ ନ ହେଲା କାଣା କି ବର୍ଷା ହଉଥିଲା ଆଉ ଲେଟ୍ କରି ପହଞ୍ଚିନୁ ଆମେ ଲେଟ୍ ହେଇଗଲା ଆମର ବର୍ଷା ଲାଗି ଲେଟ୍ ହେଇଗଲା ସେନ୍କେ ପହଞ୍ଚିବାଟା ଆଉ ରାତିରେ 12 ଦୁଇ ବଜେ ତ ଆମର ପ୍ରସେସନ୍ ଚାଲିଲା ସେନ ଆଉ ଦିନ ବେଲିଟା ଯେତେ ବି ଲେଟ୍ କରିଛେ ସେଟା ଦେଖିଦେବୁ ଲାଷ୍ଟ ତକ୍ ବହୁତ ବଢ଼ିଆ ହେଇଛି ବ୍ଲଗ୍ଟା ଆଉ ଯେନ୍ମାନେ ଆମ ଚ୍ୟାନେଲ୍ରେ ନୂଆ ଆସିଛନ୍ ତ ଲାଇକ୍ ସେୟାର୍ କମେଣ୍ଟ ସବସ୍କ୍ରାଇବ୍ କରୁନ୍